ଡ୍ରାଇଭର ମହାସଂଘ ଦ୍ୱିତୀୟ ଦିନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡ୍ରାଇଭର ମହାସଂଘ ନଅ ଦଫା ସମ୍ମିଳିତ ଦାବି ସମୂହ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଡ୍ରାଇଭରମାନଙ୍କ ପାଇଁ 20 ଲକ୍ଷ ଟଙ୍କା ବୀମା ରାଶି ଏବଂ ଦୁର୍ଘଟଣାରେ ଅକ୍ରମଣୀୟ ଡ୍ରାଇଭରମାନଙ୍କୁ 10 ଲକ୍ଷ ଟଙ୍କାର ବୀମା ରାଶି ସହିତ ଦୁର୍ଘଟଣାରେ ଚିକିତ୍ସା ପାଇଁ ଡ୍ରାଇଭରଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ବୀମା ଯୋଗାଇ ଦିଆଯାଉ। 55 ବର୍ଷ ପରେ ପେନ୍ସନ୍ ଦିଆଯାଉ। ଜନସାଧାରଣଙ୍କ ଆକ୍ରୋଶରେ ଶିକାର ହେଉଥିବା ଡ୍ରାଇଭର ସମାଜ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ। ଗାଡ଼ିଗୁଡ଼ିକ ପାର୍କିଂ ଏବଂ ଡ୍ରାଇଭରମାନଙ୍କର ବିଶ୍ରାମ ନେବା ପାଇଁ ପାର୍କିଂ ସହିତ ବିଶ୍ରାମଗାର ଏବଂ ଶୌଚାଳୟର ବ୍ୟବସ୍ଥା ପ୍ରତି 100 କିଲୋମିଟର ଅନ୍ତରରେ କରାଯାଉ। ରାଜରାସ୍ତା ଉପରେ ପ୍ରଶାସନ ପକ୍ଷରୁ ଡ୍ରାଇଭରମାନଙ୍କୁ ହଇରାଣ ନ କରାଯାଉ। ଡ୍ରାଇଭରମାନଙ୍କୁ ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ଡ୍ରାଇଭରମାନଙ୍କ ପିଲାମାନଙ୍କ ପାଇଁ ଉଚ୍ଚଶିକ୍ଷା ନିମନ୍ତେ ବ୍ୟବସ୍ଥା କରାଯାଉ। ଲାଇସେନ୍ସ ପାଇଁ ଯେଉଁ 15,000 ଟଙ୍କା ସରକାର ରଖିଛନ୍ତି ତାକୁ ହତା ଯାଇ କମ୍ ମୂଲ୍ୟାଙ୍କନ ଧାର୍ଯ୍ୟ କରାଯାଉ। ଯେହେତୁ ଗରିବ ଶ୍ରେଣୀର ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକ ମାନ୍ୟତା ଦିଆଯାଉ। ଡ୍ରାଇଭର ଏକତା ମଞ୍ଚ ଏବଂ ମୁଖ୍ୟ ସଚିବଙ୍କ ମଧ୍ୟରେ କନଫରେନ୍ସ ହଲ୍ଠାରେ ଏକ ଜରୁରୀକାଳୀନ ବୈଠକ ବସିଥିଲା। ଉକ୍ତ ବୈଠକରେ 3 ମାସ ଭିତରେ ଡ୍ରାଇଭରମାନଙ୍କର ଦାବି ସମୟକୁ ବିଚାରକୁ ନେଇ କାର୍ଯ୍ୟକାରୀ କରାଯିବ ବୋଲି ମୁଖ୍ୟ ସଚିବ ପ୍ରଦୀପ କୁମାର ଜେନା କହିଛନ୍ତି।